ଲୋକମାନେ ମାସ ମାସ ଧରି ସ୍ନାନ କରୁନଥିଲେ କାହିଁକି ଜାଣିଛନ୍ତି? ସେତେବେଳେ ଆମ ବାୟୁମଣ୍ଡଳ ବହୁତ ହିଁ ବିଶୁଦ୍ଧ ଥିଲା, କିନ୍ତୁ ଏବେ ଆମେ ଗୋଟିଏ ଦିନ ବି ସ୍ନାନ ନ କରି ରହିପାରୁନୁ। ଆମ ଫେସ୍ରେ ଯେଉଁ କ୍ଲକ୍ ପର୍ସ ବ୍ଲାକହେଡ୍ ସ୍ୱାଟେଡ୍ସ ଦେଖାଯାଉଛି, ତାହାର ମେନ୍ କାରଣ ହେଉଛି ଆମ ବାୟୁମଣ୍ଡଳ ଦୂଷିତ ହେବା ଏବଂ ସେଥିରେ ଡାର୍ଟ ପଲ୍ୟୁସନ୍, ତା ସହିତ ମେକଅପ୍ ଏବଂ ଷ୍ଟ୍ରେସ୍ ପାଇଁ। ଏହା କେବଳ ଟିନେଜର୍ ମାନଙ୍କ ପାଖରେ ଦେଖାଯାଉନି, ଏହା ବୋଥ୍ ମେନ୍ ଅମେନ୍ ସମସ୍ତେ ଏହାକୁ ଫେସ୍ କରୁଛନ୍ତି। ଯଦି ଆପଣମାନେ ଏହାର ସଲ୍ୟୁସନ୍ ଚାହୁଁଥାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଏଥିରେ ମୁଁ ଆପଣମାନଙ୍କ ସହିତ ଏମିତି କିଛି ସବୁ ଇନଗ୍ରେଡିଏଣ୍ଟ ସେୟାର କରିବି, ଯଦି ଆପଣମାନେ ତାହାକୁ ମୋ କହିବା ଅନୁସାରେ ଫଲୋ କରିବେ, ତେବେ ଦେଖିବେ ପର୍ମାନେଣ୍ଟଲି ଆପଣଙ୍କ ସ୍କିନ୍ରୁ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ସ୍କିନ୍ କ୍ଲିୟର ଦେଖାଯିବ, ଗ୍ଲୋଇଂ ଦେଖାଯିବ, ହେଲ୍ଦି ରହିବ, ଆପଣଙ୍କ ସ୍କିନ୍ ଆପଣଙ୍କୁ ଥ୍ୟାଙ୍କ ୟୁ କହିବ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ମୋ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜ୍ଫୁଲ୍ ଭିଡ଼ିଓ ଅପଲୋଡ଼୍ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଡିଜାଇରେବୁଲ୍ ଟପିକ୍ ଉପରେ କଥା ହେବା ପାଇଁ ଆସିଛି। ତାହା ହେଉଛି ଆପଣଙ୍କର କ୍ଲକ୍ ପର୍ସ ବ୍ଲାକହେଡ୍ସ ଆଣ୍ଡ ହ୍ୱାଇଟ୍ହେଡ୍ସ ବିଷୟରେ। ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ ଚାହୁଁଥାନ୍ତି, ଯଦି ନେଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଥାନ୍ତି, ତେବେ ଯଦି ଆପଣମାନଙ୍କ ଫେସ୍ରେ ଏହି ତିନୋଟି ପ୍ରୋବ୍ଲେମ୍ ଥିବ, ତେବେ କେବେ ବି ଆପଣଙ୍କ ସ୍କିନ୍ ଗ୍ଲୋ କରିବ ନାହିଁ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ଏହିସବୁ ପ୍ରୋବ୍ଲେମ୍କୁ ଦୂର କରିପାରିବେ, ତାହା ବି ନ୍ୟାଚୁରାଲ୍ ଇନଗ୍ରେଡିଏଣ୍ଟସ୍କୁ ୟୁଜ୍ କରି। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ମୁଁ ବତାଉଥିବା ଅନୁସାରେ ଯଦି ଆପଣମାନେ ଏହାକୁ କରିବେ, ତେବେ ପର୍ମାନେଣ୍ଟଲି ଆପଣଙ୍କ ସ୍କିନ୍ରୁ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ଦୂର ହେବ। ତା ସହିତ ଆପଣଙ୍କର ଯଦି କ୍ଲକ୍ ପର୍ସର ସମସ୍ୟା ଥାଏ, ତାହା ମଧ୍ୟ ଠିକ୍ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ ଏବଂ ହେଲ୍ଦି ରହିବ। ମୁଁ ନିଜେ ଏହାକୁ ଟ୍ରାଏ କରିଛି ଏବଂ ଯେତେବେଳେ ମୋତେ ଏହାର ଭଲ ରେଜଲ୍ଟ ମିଳିଲା, ମୋ ମନ କହିଲା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି ଏହାର ଲାଭ ଉଠାନ୍ତୁ। ଆପଣ ବିଶ୍ୱାସ କରିବେନି, ମୋ ସ୍କିନ୍ ବହୁତ ହିଁ ଲାଇଟ୍ ଫିଲ୍ କରୁଛି, ସ୍କିନ୍ ଗ୍ଲୋ ଦେଖାଯାଉଛି ଏବଂ ସ୍କିନ୍ ଯେମିତି ଲାଗୁଛି ପୁରା ପୁରି କ୍ଲିୟର ହୋଇଯାଇଛି। ଚାଲନ୍ତୁ ଦେଖିବା ଆମ ସ୍କିନ୍କୁ ନେଚୁରାଲି ଗ୍ଲୋ ବନାଇବା ପାଇଁ, ସ୍କିନ୍ରୁ କ୍ଲକ୍ ପର୍ସକୁ ଠିକ୍ କରିବା ପାଇଁ, ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସକୁ ଠିକ୍ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଷ୍ଟେପ୍ କରିବାର ଅଛି। ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍। ଷ୍ଟେପ୍ ୱାନ୍ରେ ଆମକୁ କରିବାର ଅଛି ଷ୍ଟିମିଂ। ସେଥିପାଇଁ ପ୍ରଥମେ ଆପଣମାନେ ନେଇନେବେ କିଛି ଗରମ ପାଣି, ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ କିଛି ଗରମ ପାଣି ନେଇଛି। ଦେନ୍ ସେଥିରେ ମୁଁ ଆଡ଼୍ କରୁଛି ପୋଦିନା ପତ୍ର। ପୋଦିନା ପତ୍ରରେ ବହୁତ ପରିମାଣରେ ଆଣ୍ଟି ବ୍ୟାକ୍ଟେରିଆଲ ମେନ୍ଥଲ ପ୍ରପର୍ଟିଜ୍ ଥାଏ, ଏହା ଆମ ସ୍କିନ୍କୁ କୁଲିଂ ଇଫେକ୍ଟ ପ୍ରୋଭାଇଡ଼ କରିଥାଏ। ତା ସହିତ ଏହା ଆମ ଫେସ୍ରୁ ଏକେନ୍ ପିମ୍ପୁଲର ଯଦି ସମସ୍ୟା ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ଦେନ୍ ଏଥିରେ ମୁଁ 1 ଟେବୁଲ୍ସ୍ପୁନ୍ ଟର୍ମରିକ୍ ପାଉଡ଼ର୍କୁ ଆଡ଼୍ କରିଛି। ଏଠାରେ ମୁଁ ପୁରାପୁରି ପିଓର୍ ଟର୍ମରିକ୍ ପାଉଡ଼ର୍ ଆଡ଼୍ କରିଛି। ଦେନ୍ ଆପଣମାନଙ୍କୁ ଏହି 2ଟି ଜିନିଷକୁ ମିଶାଇ ଷ୍ଟିମ୍ ନେବାର ଅଛି। ନେବା ଦ୍ୱାରା ଆମ ପର୍ସ ଓପନ୍ ହୋଇଥାଏ, ଯେଉଁଥିପାଇଁ ଡାର୍କ ଏକ୍ସପୋଜ୍ ହୋଇଯାଇଥାଏ। ଦେଖିପାରୁଥିବେ କେମିତି ପତ୍ର ସିଝି ଆସିଲାନି ଗରମ ପାଣିରେ ପଡ଼ି। ଦେନ୍ ଆମକୁ ଷ୍ଟିମ୍ ନେବାର ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ଗୋଟେ ଟାୱେଲ୍କୁ ଘୋଡ଼ାଇ ଷ୍ଟିମ୍ ନେଉଛି। ଯଦି ଆପଣମାନେ ଚାହୁଁଥାନ୍ତି ଏମିତି ଷ୍ଟିମ୍ ନ ନେବା ପାଇଁ, ତେବେ ଆପଣମାନେ ନର୍ମାଲ ଏକ ଟାୱେଲ୍କୁ ପାଣିରେ ଡିପ୍ କରି ତାହାକୁ ଚୁପୁଡ଼ି ତାହାକୁ ମଧ୍ୟ ମୁହଁରେ ଲଗାଇ ଷ୍ଟିମ୍ ନେଇପାରିବେ, କିଛି ବି ଅସୁବିଧା ନାହିଁ।
ଷ୍ଟିମ୍ ନେଇ ସାରିଲା ପରେ ଏହି ପାଣିକୁ ଆଦୌ ବି ଫିଙ୍ଗିବେ ନାହିଁ। ଏହାକୁ ଆଇସ୍ ଟ୍ରେରେ ରଖି ଆପଣମାନେ ଆଇସ୍ କ୍ୟୁବ୍ କରି ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ। ତେଣୁ ମୁଁ ଏହାକୁ ଦେଖିପାରୁଥିବେ, ଏହାକୁ ଆଇସ୍ ଟ୍ରେରେ ରଖି ଆଇସ୍ ଚାମ୍ବରରେ ରଖିଦେଲି। ଦେନ୍ ଯେତେବେଳେ ଏହା ଆଇସ୍ ହୋଇଯିବ, ଆପଣମାନେ ଏହାକୁ ଫେସ୍ରେ ଆପ୍ଲାଏ କରିପାରିବେ। ସେକେଣ୍ଡ ଷ୍ଟେପ୍ରେ ଆମେ ଏକ ଫେସ୍ ପ୍ୟାକ୍ ପ୍ରିପେୟାର କରିବା, ଯାହା ଫେସ୍ ପ୍ୟାକ୍ ସହିତ ସ୍କ୍ରବ୍ର ମଧ୍ୟ କାମ ଦେବ। ଆପଣମାନେ ଦେଖିପାରୁଥିବେ ମୁଁ ହଳଦୀକୁ ଫାଷ୍ଟ ତାୱାରେ ଭଲ ଭାବରେ ଫ୍ରାଏ କରି ନେଉଛି। ଯେତେ ପର୍ଯ୍ୟନ୍ତ ହଳଦୀର କଲର୍ ବ୍ଲାକ୍ ନହେବ, ଆପଣମାନଙ୍କୁ ଠିକ୍ ବେଳେ ଏହା ବ୍ଲାକ୍ କଲର୍ ହୋଇଯିବ, ଦେନ୍ ଜାଣିବେ ଏହା ଆମର ରେଡ଼ି ହୋଇଗଲା। ତ ଏବେ ମୁଁ ଏହାକୁ ଏକ କଣ୍ଟେନର୍ରେ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ହଳଦୀକୁ କାଢ଼ି ନେଇଛି। ଦେନ୍ ସେଥିରେ ଆପଣମାନଙ୍କୁ ଆଡ୍ କରିନେବାର ଅଛି 1 ଟେବୁଲ୍ସ୍ପୁନ୍ ବେସନ ଗୁଣ୍ଡ, 1 ଟେବୁଲ୍ସ୍ପୁନ୍ ରାଇସ୍ ଫ୍ଲୋର୍ ମାନେ ଚାଉଳ ଗୁଣ୍ଡ, ଯାହା ଭଲ ସ୍କ୍ରବ୍ର କାମ କରିଥାଏ। ଦେନ୍ ଏହାପରେ ଆପଣମାନଙ୍କୁ ଆଡ୍ କରିନେବାର ଅଛି 2 ଟେବୁଲ୍ସ୍ପୁନ୍ ଦହି। ଦହି ଆମ ସ୍କିନ୍କୁ ଗ୍ଲୋଇଂ ପ୍ରୋଭାଇଡ୍ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ କରିଥାଏ। ଏବଂ ଆପଣମାନେ ଏହି ପେଷ୍ଟକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ କ୍ଲିୟର୍ ହେବା ପାଇଁ ଲାଗିବ, ସ୍କିନ୍ରୁ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଏହି ପ୍ୟାକ୍ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଆବଜର୍ବ କରିଥାଏ, ସ୍କିନ୍କୁ କ୍ଲିୟର୍ ବନାଇଥାଏ, ହେଲ୍ଦି ରଖିଥାଏ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଲାଭ ପାଇବେ। ଯେତେବେଳେ ଏହା ହାଲକା ହାଲକା ଡ୍ରାଏ ହେବ, ପୁରା ଡ୍ରାଏ ହେବାକୁ ଦେବେ ନାହିଁ, ଯେତେବେଳେ ହାଲକା ହାଲକା ଡ୍ରାଏ ହେବ ଦେଖିବ ଏହା ଫାଟି ଫାଟି ଆସୁଥିବ ଜଷ୍ଟ, ସେତେବେଳେ ଆପଣମାନଙ୍କୁ ଏହାକୁ ରଗଡ଼ି ରଗଡ଼ି ଫେସ୍ରୁ ବାହାର କରିବାର ଅଛି, ଯାହାଦ୍ୱାରା ଆମ ଫେସ୍ରେ ଥିବା ଏକ୍ସେସ୍ ଫେସିଆଲ୍ ହେୟାର୍ ମଧ୍ୟ ବାହାରି ଆସିଥାଏ। ଟ୍ରଷ୍ଟ ମି, ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ କେତେ କ୍ଲିନ୍ ହେବ ଆପଣ ନିଜେ ଆସି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ ଆପଣଙ୍କ ଫେସ୍ କେତେ କ୍ଲିନ୍ ହେବାକୁ ଲାଗିବ। ଦେଖିପାରୁଥିବେ ମୁଁ ଏଠାରେ ଧୀରେ ଧୀରେ ରଗଡ଼ି ରଗଡ଼ି ଏହାକୁ କ୍ଲିନ୍ କରୁଛି, ତ ଆପଣମାନଙ୍କୁ ଠିକ୍ ଏମିତି କ୍ଲିନ୍ କରିବାର ଅଛି। ଆଉ ଯାହା ରହିଲା ଦେନ୍ ଆପଣମାନଙ୍କୁ ଫେସ୍କୁ ୱାଶ୍ କରି ନେବାର ଅଛି। ମୁଁ ଏବେ ଫେସ୍କୁ ୱାଶ୍ କରି ଆସୁଛି, ଆପଣମାନେ ଦେଖିପାରୁଥିବେ ଫେସ୍କୁ ୱାଶ୍ କରିସାରିଲା ପରେ ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ଯଦି ଆପଣମାନେ ଏହାକୁ ୱିକ୍ରେ 2-3 ଟାଇମ୍ସ ଆପ୍ଲାଏ କରିବେ, ଆପଣମାନଙ୍କୁ ଇଚ୍ଛା ହେବ ବାର ବାର ଆପ୍ଲାଏ କରିବା ପାଇଁ, ବଟ୍ ବାର ବାର ଏହାକୁ ଆପ୍ଲାଏ କରିବେ ନାହିଁ। ୱିକ୍ରେ 2-3 ଟାଇମ୍ସ ଆପଣମାନଙ୍କୁ ଏହାକୁ ଆପ୍ଲାଏ କରିବାର ଅଛି। ଦେନ୍ ଆପଣମାନଙ୍କୁ ଫେସ୍କୁ ୱାଶ୍ କରିସାରିଲା ପରେ ଫେସ୍ରେ ଟର୍ନର୍ ଆପ୍ଲାଏ କରିବାର ଅଛି। ଷ୍ଟିମ୍ ନେଇସାରିଲା ପରେ ଯେଉଁ ପାଣି ବଳିଥିଲା ତାହାକୁ ଆପଣମାନେ ଆଇସ୍ ଚାମ୍ବରରେ ରଖି ଆଇସ୍ କରି ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ, କିମ୍ବା ଟର୍ନର୍କୁ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଏଠାରେ ଯେଉଁ ନର୍ମାଲ୍ କାକୁଡ଼ି ତାହାର ଜୁସ୍କୁ ବାହାର କରି ସେଥିରେ ରଜ୍ ୱାଟର୍କୁ ଆଡ଼୍ କରି ଟର୍ନର୍ ପ୍ରିପେୟାର କରିଛି। ଆପଣମାନେ ଯଦି ଆଇସ୍ କ୍ୟୁବ୍କୁ ଆପ୍ଲାଏ କରିବେ ତେବେ ଟର୍ନର୍କୁ ଆପ୍ଲାଏ କରିବାର ଦରକାର ନାହିଁ, ଯଦି ଆପଣମାନେ ଆଇସ୍ କ୍ୟୁବ୍ ଆପ୍ଲାଏ କରିବେ ନାହିଁ ଆପଣମାନେ ଟର୍ନର୍କୁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି
ଆପଣ ମାନେ ଚାହୁଁଥାନ୍ତି ଏଇ ଟର୍ନର୍କୁ କେମିତି ପ୍ରିପେୟାର କରିବେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ଏହାର ଭିଡ଼ିଓ ସେୟାର କରିବି। ଦେନ୍ ମୁଁ ଏଇ ଟର୍ନର୍କୁ ମୋ ଫେସ୍ରେ ଆପ୍ଲାଏ କରିନେଉଛି। ଆପ୍ଲାଏ କରିସାରିଲା ପରେ ଯେତେବେଳେ ଏହା ହାଲକା ହାଲକା ଅଦା ଥିବ, ଦେନ୍ ଆପଣମାନଙ୍କୁ ସେହି ଟାଇମ୍ରେ ଫେସ୍ରେ ମଶ୍ଚରାଇଜର୍ ଆପ୍ଲାଏ କରିବାର ଅଛି। ଆପଣମାନେ ଯେକୌଣସି ମଶ୍ଚରାଇଜର୍ ଚାହିଁଲେ ଆପ୍ଲାଏ କରିପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ମଶ୍ଚରାଇଜର୍କୁ ଆପ୍ଲାଏ କରିନେବେ। ଯେତେବେଳେ ଆମ ଫେସ୍ଟା ଟିକେ ଟିକେ ଅଦା ଅଦା ଥିବ, ସେଇ ଟାଇମ୍ରେ ଯଦି ଆମେ ମଶ୍ଚରାଇଜର୍ ଆପ୍ଲାଏ କରିବା ନା, ଏହା ଆମ ଫେସ୍ର ମଶ୍ଚର୍କୁ ଲକ୍ କରି ରଖିଥାଏ। ତେଣୁ ଆପଣମାନଙ୍କୁ ଠିକ୍ ଏମିତି ମଶ୍ଚରାଇଜର୍ ଆପ୍ଲାଏ କରିବାର ଅଛି। ମୁଁ ଯେମିତି ଆପଣମାନଙ୍କୁ ଏଠାରେ ବତାଇଲି, ଆପଣମାନଙ୍କୁ ଠିକ୍ ସେମିତି କରିବାର ଅଛି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରି ରହିଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ମୋଟିଭେସନ୍ ଆଣିଥାଏ ଏମିତି ସବୁ ୟୁଜ୍ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଲାଇକ୍ ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। କାରଣ ଯେତେବେଳେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଟେକ୍ କେୟାର୍, ବାଏ ବାଏ।